ଏଇଟା କ'ଣ କୁହ? ଏଇଟା କ'ଣ? ନା ତମେ ସବୁ ରୁହ, ମୁଁ ଚିହ୍ନେଇ ତମେ ସବୁ ଗୋଟେ ଗୋଟେ କହିବ। ଯିଏ କହିବ ସେ ଗୁଡବ, ସେ ପୁରା ସୁନା ପିଲା। ଏଇଟା କ'ଣ କହିଲ? ହାତୀ। ଏଇଟା ଏଇଟା ସିଂହ। ହଁ ଏଇଟା ଏଇଟା କୋଉ ପଶୁ? ଏ ନା କ'ଣ? ଏଇଟା କ'ଣ? ଏଇଟା କ'ଣ? ଗଣ୍ଡା। ଏଇଟା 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 ସମସ୍ତେ କହିଦେବ। ହଁ ଏଇଟା ଭାଲୁ ନୁହେଁ, ଏଇଟା ଚିତାବାଘ। ଚିତାବାଘ। ଏଇଟା ଘୋଡ଼ା। ଏଇଟା ଏଇଟା କ'ଣ? ଜିରାଫ। ଜିରାଫ। ଏଇଟା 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 କ'ଣ? ଏଇଟା ଜେବ୍ରା। ଏଇଟା ହେଲା ଜିରାଫ। ଏଇଟା କ'ଣ ଜାଣିପାରିଲ ନା? ଏଇଟା ହେଲା ଜିରାଫ, ଏଇଟା ହେଲା ଜେବ୍ରା ହେଲା। ଏଇଟା ଏଇଟା ସମସ୍ତେ ହଁ ଏଇଟା କ'ଣ କହିଲ ଟିକେ? ଏଇଟା ଏଇଟା କ'ଣ? ସିଂହ। ଏଇଟା କ'ଣ କହିଲ? ହଁ ଏଇଟା ଆମର ଗାଈ। ଏଇଟା ହରିଣ। ଏଇଟା କ'ଣ? ଏଇଟା ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କୁହ? ଏଇଟା ଗୟଳ।